ଶିକ୍ଷାର ବିକଳ ଚିତ୍ର ଗଛ ତଳେ ଚାଲିଛି ପାଠପଢ଼ା ପାଠ ପଢ଼ୁଛନ୍ତି କୁନି କୁନି ପିଲା ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ନୂଆପାରା ଅଙ୍ଗନୱାଡ଼ି କେନ୍ଦ୍ରରେ ଏ କେନ୍ଦ୍ରରେ ସମୁଦାୟ 130 ପିଲା ଶିକ୍ଷା ଗ୍ରହଣ କରୁଛନ୍ତି କିନ୍ତୁ ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ଝୁଲୁଥିବା ଦେଖି ବର୍ତ୍ତମାନ 20 ପିଲା ଆସୁଥିବା ଦେଖିବାକୁ ମିଳିଛି ନୂଆପାରା ଅଙ୍ଗନୱାଡ଼ି କେନ୍ଦ୍ରରେ ଅକ୍ଟୋବର 2023ରେ ଅଙ୍ଗନୱାଡ଼ି କେନ୍ଦ୍ରର କର୍ମଚାରୀ ବୀଣାପାଣି ରାଉତରାୟ ଅବସର ଗ୍ରହଣ କରିବା ପରେ ନୂଆ ନିଯୁକ୍ତି ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା ଏଥିପାଇଁ ନୂଆପାରାର 4 ଜଣ ସମେତ ଅନ୍ୟ ପଞ୍ଚାୟତର ମିଶି ମୋଟ 8 ଜଣ ଆବେଦନ କରିଥିଲେ କିନ୍ତୁ ପାଖ ଗାଁର ଅଗନ୍ତି ଗଣ୍ଡଙ୍କୁ 30 ଅକ୍ଟୋବର 2023ରେ ଅଙ୍ଗନୱାଡ଼ି କେନ୍ଦ୍ରରେ ନିଯୁକ୍ତି ଦିଆଯାଇଥିଲା ମାତ୍ର ନୂଆପାରା ଗାଁର କିଛି ଲୋକ ଏହାକୁ ବିରୋଧ କରି ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ପକାଇଛନ୍ତି ଫଳରେ ପିଲାମାନେ ବାଧ୍ୟ ହୋଇ ଗଛ ତଳେ ପାଠ ପଢ଼ୁଛନ୍ତି ସାର୍ ତାଲା ପକାଇବା ଯୋଗୁଁ ଆମର ଅସୁବିଧା ହେଉଛି ଆଜିକାଲି ଆଉ ବର୍ଷା ପାଗ ତେନ୍ତୁଳି ଗଛ ତଳେ ରୋଷେଇ ହେଉଛି ବାରଣ୍ଡାରେ ପିଲାମାନଙ୍କୁ ବସାଇ ପାଠ ପଢ଼େଇବାର ଅସୁବିଧା ହେଉଛି ମାନେ ବର୍ଷା ପାଗରେ ସେଣ୍ଟର୍ଟା ଖୋଲା ଥିଲେ ଭିତରେ ବସିଥାନ୍ତେ ପିଲାମାନେ ପାଠ ପଢ଼ିଥାନ୍ତେ ବାହାରେ ଯେହେତୁ ଅସୁବିଧା ହେଉଛି ବର୍ଷା ପାଗ ଦିନ ନଭେମ୍ବର 1 ତାରିଖରୁ ତାଲା ପଡ଼ିଛି କିଛି ସମସ୍ୟା ଅଛି କାହିଁକି ନା ଗର୍ଭବତୀ ମାଆମାନେ ବି ଅଛନ୍ତି ତାଙ୍କର କିଛି ପୁଷ୍ଟି କାର୍ଯ୍ୟମାନେ ବି ରହିଯାଉଛି ସବୁ ପାଇଁ କିଛି ସମସ୍ୟା ହେଉଛି ଯେଉଁ ପକାଇଥିଲେ ନାହିଁ କି 4 ଜଣ ଭଉଣୀ ଭିତରେ ଜଣେ ପାଇବାରୁ ସେମାନେ ନ ପାଇବାରୁ ସେମିତି ପକାଇଥିବେ ମୋତେ ଜଣା ପଡ଼ୁଛି ଆଉ ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ପଡ଼ିବା ଘଟଣା ସମ୍ପର୍କରେ ଉମରକୋଟ ସିଡିପିଓ ସଂଯୁକ୍ତା ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲେ କିନ୍ତୁ ଲୋକେ ସେମାନଙ୍କ ଜିଦରେ ଅଟଳ ଖୁବ୍ ଶୀଘ୍ର ସେମାନଙ୍କୁ ଆଉଥରେ ବୁଝାଇ ଅଙ୍ଗନୱାଡ଼ି ଖୋଲିବାର ବ୍ୟବସ୍ଥା କରିବ ବୋଲି କହିଛନ୍ତି ସରକାର ଯେହେତୁ ଅଙ୍ଗନୱାଡ଼ି ତାଙ୍କର ଟାପ୍ ଅଛନ୍ତି ତାଙ୍କର ସଂସ୍ଥା ସେମାନେ ସିଡିପିଓ ହେଉ କି ସୁପରଭାଇଜର ହେଉ କି ତାଙ୍କର ଅନୁଷ୍ଠାନମୂଳକ ଆସିକିନା ତାଲାକୁ ଖୋଲିଥିଲେ ଭଲ ହେଇଥାନ୍ତା ଆଉ ପିଲାମାନେ ବି ଭଲରେ କିଛି ଲୋକଙ୍କ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ଅଙ୍ଗନୱାଡ଼ି କେନ୍ଦ୍ରରେ ତାଲା ଯାହାର ପରିଣାମ ଭୋଗୁଛନ୍ତି କୁନି କୁନି ପିଲା ବଡ଼ ପ୍ରଶ୍ନ ପ୍ରଶାସନ ଏଠାରେ କରୁଛି କ'ଣ ଗଛମୂଳେ ପାଠ ପଢ଼ୁଥିବା ବେଳେ ଯଦି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ହେବ ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।